48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ଆମେ 40,000 ଟଙ୍କା ସେମାନଙ୍କୁ। 48,693 ହିତାଧିକାରୀଙ୍କୁ ପ୍ରଦାନ କରାଗଲା ପ୍ରଧାନମନ୍ତ୍ରୀ ଆବାସର ପ୍ରଥମ କିସ୍ତି ଟଙ୍କା। ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ ଏବଂ ଅନ୍ୟମାନଙ୍କୁ ଆଉ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି ସେମାନଙ୍କୁ କେବେ ମିଳିବ ଟଙ୍କା? କେବେ ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଟଙ୍କା ପ୍ରଦାନ କରାଯିବାର ଲକ୍ଷ୍ୟ ରଖିଛନ୍ତି ସରକାର, ତାହା ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଟେକ୍ନିକ୍ ଖବର ପାଇବା। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଦୀପାବଳି ଦିନ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଣମାଧ୍ୟମ ସାମ୍ନାରେ 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବା କଥା କହିଲେ। ପ୍ରଥମ କିସ୍ତି କଥା ଯଦି କହିବା, ତାହେଲେ ପ୍ରଥମ କିସ୍ତିରେ 40,000 ଲେଖାଏଁ ପ୍ରଦାନ କରାଯାଇଛି। ଦ୍ୱିତୀୟ କିସ୍ତିରେ 65,000 ପ୍ରଦାନ କରାଯିବ ଏବଂ ତୃତୀୟ କିସ୍ତିରେ 15,000 ପ୍ରଦାନ କରାଯିବ। ଆଉ ଯେଉଁମାନେ ଘର ଆବେଦନ କରିଛନ୍ତି କିନ୍ତୁ ସେମାନଙ୍କୁ ଘର ମିଳିନାହିଁ, ଚିନ୍ତା କରିବାର କିଛି ନାହିଁ, ସେମାନଙ୍କୁ ନଭେମ୍ବର ସୁଦ୍ଧା କିସ୍ତି ଟଙ୍କା ମିଳିଯିବ। ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଡିସେମ୍ବର ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ ପିଏମ୍ ଆବାସର କିସ୍ତି ଟଙ୍କା ପ୍ରଦାନ କରାଯିବାର ପ୍ରକ୍ରିୟା ଶେଷ କରାଯିବ। ତ ଦର୍ଶକ ବନ୍ଧୁ, ଆଗକୁ ଯଦି ଆଉ କିଛି ସୂଚନା ଆସେ, ତାହେଲେ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ଖବର ପାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।